नमस्कार अर्गस अपडेट को स्वागत करुछि मु निवेदिता बुलेटिन रहिछ एक गुरुत्वपूर्ण खबर ता उपरे नजर पकाइबा हले प्रथमे हेडलाइंस राज्य रे कम्युनी दैनिक मृत्यु संख्या आज 26 मुंडो नेला कोरोना 11108 पॉजिटिव चिन्हट खोर्धारु सर्वाधिक 1451 आक्रांत आज लघुचापर रूप नेब बंगोपसागर सृष्ट घूर्णिबलय 24 रे अधिक घनीभूत हो नईपे बात्यार रूप 26 से सुंदरबन और बांग्लादेश मध्यरे छुईपे स्थलभाग आलर्टे उपकूलवर्ती जिला संभाव्य बात्या यश को नहीं बढ़ला चिंता मुकाबला लोके भिड़िले अंटा सामाजिक संगठन और साधारण लोकों प्रस्तुति बात्या को मुकाबला सरकार का सजगता अरब सागर में जहाज बुड़ी ओडिया युवकों मृत्यु घटना केन्द्रमंत्री धर्मेन्द्र प्रधान हस्तक्षेप पर ओडिशा रे पहुंचला मृतदेह धर्मेन्द्र को धन्यवाद जनइले ग्रामवासी गांव में शोकाकुल परिवेश विजयपुर में कबाड़ा आंबुलांस को नहीं श्रम मंत्री कारनामा फिटनेस नहीं हेले रंग बोली करदे लोकार्पण मंत्री को जिलावासी प्रश्न कहीं ठेली देउछ आमको मरण एवं नंदनकानन नवासी वर्चुअल रे मजा ने दर्शक वेबसाइट और सोशल मीडिया रे देखा मिली मजादार वीडियो महामारी को दृष्टि रखी सबुदिन नंदनकानन को करा जाउछि सैनिटाइज बुलेटिन आरंभ करिबा कोरोना संपर्कित खबरु राज्य में जारी रही कोरोना संक्रमण 11000 उपरे दैनिक संक्रमण ट्रेंड 24 घंटे 11108 नुआ पॉजिटिव चिन्हट होती खोर्धा जिले में सर्वाधिक आक्रांत चिन्हट होती सेपटे पुणी 26 शिविर नहीं किलर भाइरस चिन्हट संक्रमितों 6219 जन क्वारंटीन चिन्हट होता बेले 4898 जन लोकाल केस रही तेज खोर्धु 1451 नुआ आक्रांत चिन्हट होती सेपरी कटकु 944 अनुगुल 864 सुंदरगढ़ 708 मयूरभंज 635 बालेश्वर 509 बरगढ़ 339 जन चिन्हट होता बेले भद्रक 499 पुरी 473 जगत सिंहपुर 318 जाजपुर 396 बलांगीर 298 बौद्ध 273 गंजाम 214 देवगढ़ 125 ढेकाना 131 गजपति 157 झारसुगुड़ 113 कंधमाल 132 केन्द्रापड़ 150 केउंचर 169 कोरापुट 251 मलकानगिर 100 नवरंगपुर 357 नयागढ़ 325 नुआपड़ 114 सेपरि रायगड़ 209 संबलपुर 384 सोनपुर 180 जन और कलाहांडी 39 जन चिन्हट होती दिव्यज्योति महांती आम भुवनेश्वर प्रतिनिधि ए संपर्क में आलोचना आम सहित फोन लाइन में जोड़ी दिव्य जदि देखा राज्य में दैनिक संक्रमण जमी बढ़ुची मृत्यु संख्या बढ़ुची आज 26 जन मुंड नहीं महामारी यारी मध्य 11000 ट्रेंड लगातार भाव जारी रही देखते निश्चित भाव राज्य में जेहतु लॉकडाउन वर्तमान जारी रही गोटे समांतर स्थिति भितर समांतर संख्या गति करती संक्रमण परिसंख्या किंतु ये जो संक्रमण परिसंख्यान समांतर दे गति करती बेस चिंताजनक भी रही प्रत्येक दिन 10000 पार 11000 पार ट्रेंड जारी रही गत काली आप देखिए सर्वाधिक संक्रमण दैनिक संक्रमण चिन्हट होता सर्वाधिक मृत्यु संख्या गत काली आसला तो क्यों ना क्यों आपको लेकर गोटे नुआ रणनीति प्रस्तुत कराऊ किभ मुकबिला करें जानते मुख्यमंत्री सर्वदल बैठक में घोषणा कर आशाकर्मी एएनएम कर्मी मैंने घर घर बुलवे कहार क्यों लक्षण अच्छी तार गोटे रिपोर्ट बना घर पाखे टेस्टिंग कराद्वारा कि आम अधिक लोक ट्रेस आउट करवा अधिक लोक टेस्टिंग करवा जदि कह किसी लक्षण अच्छे किए पॉजिटिव अच्छे तुरंत ट्रीटमेंट आरंभ कर दिया जाव जहाँ फल जो प्रक्रिया को तुरंत सारे और लोक मैंने अधिक रू अधिक संक्रमित हे ना आउ गोटे बड़ कथा हो वर्तमान समय जहाँ स्वास्थ्य विभाग सूचना रोचे गोटे चिंताजनक विषय हूँ पाखापाखि 10000 लोक वर्तमान अच्छा क्रिटिकल केयर सेंटर बा क्रिटिकल पेशेंट भाव में रही तो सेमर किसी लोक टेस्ट करार संभावना रही तो से दृष्टिकोण बर्तमान आगामी दिन किसी दिन में ये जो डेथ रेट बढ़ो आकलन कराई जमी आप कहते आज मतलब 26 जन जीवन नहीं महामारी तो आग को ये संख्या आहरी बढ़ी पारे आकलन कराई
निहाती दिव्य जेमती आपण कहुथिले जे ए जो ट्रेंड वर्तमान राज्य रे जारी रहिछि जे स्थिति वर्तमान चिंताजनक जे राज्य सरकार जो लॉकडाउन शटडाउन करिछंती ये केते दूर फलप्रद होउछि काई आ यारि मध्ये टीकाकरण प्रक्रिया मध्ये जारी रहिछि प्रकृतरे रे समाधान कोन दिव्य जे केमिति याकु मुकाबला करा जीव पुडी बात्यार खबर मध्ये यारि मध्ये रे आसुछि देखंतु निवेदन निस्वारे सर्वभारतीय स्तर रे जेबे भी पीक को जायथे कोरोना संक्रमण तार ठीक 15 दिन 20 दिन पर ओडिशा रे पीक को जायथे संक्रमण एटा आमे प्रथम लहर समय देखे छे एवं चलत लहर रे मध्ये से समान स्थिति होछि जतबेले महाराष्ट्र दिल्ली एठी पीक रे थिला आमर ततबेले संक्रमण संख्या यथेष्ट कम थिला एवं जतबेले सेठी पीक शेष होइछि आमर ओडिशा रे पीक आरंभ होइछि एवं जहा कह जाउछि आहुरी एमती 10 दिन पाखा पाखी पीक रो समय रहइबो यापरे मे मास लास्ट आड़क अर्थात जून मास प्रथम सप्ताह बेलू को आमर धीरे धीरे संक्रमण ह्रास पाइब और से ही पर्यटन आमको अपेक्षा करा पड़ सचेतन रहा पड़ और सामाजिक दूरता बजाय रखा पड़ कारण से समय आटलिस्ट आम जब सचेतन रही संक्रमण तो दूरे रहा जदि अमान्य है संक्रमण जाल आसवा परामर्श देउछन्ती लोकंकु सचेतन करउछन्ती सरकार मध्य प्रस्तुति अछन्ती सब भितरे लोकंकु मध्य आहुरी सचेतन हेबार आवश्यकता रहिछ बहुत बहुत धन्यवाद दिव्यज्योति महांती आम भुवनेश्वर प्रतिनिधि ए बाबदरे हम सहित आलोचना करथले एबे नजर पकाइबा बात्या यश संपर्कित खबर उपरे तेबे आसुची बात्या यश बंगोपसागर रे दाना बांधुतिबा बात्या अति भीषण रूप नेब आसुचे बात्या यश बंगोपसागर रे दाना बांधुतिबा बात्या अति भीषण रूप नेब पाणिपाग विभाग आकलन अनुजाई 60 किलोमीटर रु टपी पारे पवन रेग पवन सह प्रबल रु अति प्रबल वर्षा धरी माड़ी आसिबो बात्या उत्तर ओडिशा और पश्चिमबंग उपकूल में 26 तारीख में माड़ हो पारे आज पूर्व केन्द्रीय बंगोपसागर और संलग्न उत्तर आंडामान सगर में लघुचाप परिणत हो 24 तारीख सुधा घनीभूत हो बात्या यश रूप नेब वेरी सीवियर साइक्लोनिक स्टॉर्म रूप नहीं पवन रेग 118 रु 166 किलोमीटर जाए रही भयानक रूप नेब समुद्र बात्यार केन्द्रस्थल 14 मीटर जाए उठी पारे ढे भद्रक ठार मेदिनीपुर मझे यह स्थलभाग में माड़ होगा संभावना रही यारी मझे रोचे बालेश्वर संभवतः बात्या केन्द्रापड़ा और भद्रक घसी हो बालेश्वर पाखे पहुंच ଓଡ଼ିଶା ରାଜ୍ୟର ଆମର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଅଛି ସମସ୍ତ ଜିଲ୍ଲାପାଳମାନଙ୍କୁ ଏହି ସମ୍ଭାବ୍ୟ ପରିସ୍ଥିତିକୁ ଆଖିରେ ରଖି ଆଗୁଆ ପଦକ୍ଷେପ ନେବା ପାଇଁ ଆମେ ଆଜି ତାଙ୍କୁ ନିର୍ଦ୍ଦେଶ ଦେଇଛୁ ଆଉ ରାଜ୍ୟ ସରକାରଙ୍କ ତରଫରୁ ମୁଁ ଓଡ଼ିଶାର ଜନସାଧାରଣଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଆମର ସମସ୍ତ ଜିଲ୍ଲା ସବୁ ସମୟରେ ପ୍ରସ୍ତୁତ ହୋଇଥାନ୍ତି ତେଣୁ ଯେକୌଣସି ପରିସ୍ଥିତି ଉପୁଜିବ ତାକୁ ମୁକାବିଲା କରିବାରେ ରାଜ୍ୟ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେବେ ସମସ୍ତ ପ୍ରକାର ଚେଷ୍ଟା କରିବେ ତେଣୁ କାହାର କିଛି ଅସୁବିଧା ହେବ ନାହିଁ ଏହି ବିଶ୍ୱାସ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି ବାତ୍ୟା ମୁକାବିଲା ନେଇ ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 14ଟି ଜିଲ୍ଲାର ପ୍ରସ୍ତୁତି ସମ୍ପର୍କରେ ହେବ ଆଲୋଚନା ଅପରାହ୍ନରେ ବସିବ ବୈଠକ ଜିଲ୍ଲାପାଳ ମୁଖ୍ୟ ଶାସନ ସଚିବ ଏସ୍ଆର୍ସି ବରିଷ୍ଠ ଅଧିକାରୀ ରହିବେ ଉପସ୍ଥିତ ତେବେ ବାତ୍ୟା ମୁକାବିଲା ନେଇ ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 14ଟି ଜିଲ୍ଲାର ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯିବ ଅପରାହ୍ନରେ ଏହି ବୈଠକ ବସିବ ଜିଲ୍ଲାପାଳ ମୁଖ୍ୟ ଶାସନ ସଚିବ ଏସ୍ଆର୍ସି ବରିଷ୍ଠ ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ରହିବେ ବାତ୍ୟା ମୁକାବିଲା ନେଇ ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖାପାଖି 14ଟି ଜିଲ୍ଲାର ପ୍ରସ୍ତୁତି ସମ୍ପର୍କରେ ଏଥିରେ ଆଲୋଚନା କରାଯିବ କିଭଳି ଭାବେ ବାତ୍ୟାର ମୁକାବିଲା କରାଯିବ
ଏନେଇ ଆଲୋଚନା କରାଯିବ ଏହି ବୈଠକରେ। ବାବଦରେ ଅଧିକ ଆଲୋଚନା କରିବା ସଦାସବକୁ ଆମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦିବ୍ୟ, ଯଦି ଦେଖିବା ଯେ ବାତ୍ୟାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ଭୟ ସଞ୍ଚାର ହେଉଛି, ଆରି ମଧ୍ୟରେ ସରକାର ପ୍ରସ୍ତୁତ ଥିବା କହୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଦିବ୍ୟ ଯେ ବାତ୍ୟା ପାଇଁ ସାଧାରଣ ଲୋକେ ମଧ୍ୟ ଅଣ୍ଟା ଭିଡ଼ିଲେଣି। ଆରି ମଧ୍ୟରେ ସାମାଜିକ ସଂଗଠନ କଥା କୁହନ୍ତୁ, ଯୁବ ସଂଗଠନ କଥା କୁହନ୍ତୁ, ସମସ୍ତେ ଅଣ୍ଟା ଭିଡ଼ିଲେଣି। ଆରି ମଧ୍ୟରେ ସମୀକ୍ଷା ବୈଠକ ମଧ୍ୟ ଆଜି ହେବ, କ'ଣ ସବୁ ପ୍ରସ୍ତୁତି ପାଇଁ ବ୍ୟବସ୍ଥା ରହିଛି? ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଅପରାହ୍ନ 5:30 ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୀକ୍ଷା ବୈଠକ ରହିଛି, ଯେଉଁଥିରେ ସମସ୍ତ ବିଭାଗର ସଚିବମାନେ ଉପସ୍ଥିତ ରହିବେ ଏବଂ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଆଲର୍ଟରେ ରଖାହେଇଛି ସେସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଭିସି ମାଧ୍ୟମରେ ଯୋଡ଼ିବା ପାଇଁ। ତା ସହିତ ଅନ୍ୟ ତମାମ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ କୁହାଯାଇଛି ଏଥିରେ ଉପସ୍ଥିତ ରହିବା ପାଇଁ, ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ ଏବଂ ଶକ୍ତି ବିଭାଗ, ତା ସହିତ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ଅଫିସର କିଛି ବରିଷ୍ଠ ଅଧିକାରୀ ମଧ୍ୟ ଯୋଡ଼ି ହେବେ। ସମସ୍ତଙ୍କୁ କୁହାଯାଇଛି ଯୋଡ଼ିବା ପାଇଁ, ଯେହେତୁ ବାତ୍ୟା ଆସୁଛି ତାହାର କିଭଳି ମୁକାବିଲା କରାଯିବ, କ'ଣ ପ୍ରିପେୟାରନେସ୍ ରହିଛି, ସେ ବିଷୟରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ଏବଂ ବଡ଼ କଥା, ଆପଣ ଦେଖିବେ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ମୁଖ୍ୟ ଶାସନ ସଚିବଙ୍କ ସହ ଏ ବିଷୟରେ କଥା ହୋଇଥିଲେ, କ'ଣ ସିଚୁଏସନ୍ ରହିଛି, କିଭଳି ପ୍ରିପେୟାରନେସ୍ ଚାଲିଛି ସେ ବିଷୟରେ ପଚାରି ବୁଝିଥିଲେ ଏବଂ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ଅଫିସକୁ ମଧ୍ୟ ଯୋଗାଯୋଗ କରିଥିଲେ, କିଭଳି ପ୍ରିପେୟାରନେସ୍ ଚାଲୁଛି, କିଭଳି ସବୁ ରହିଛି ପ୍ରସ୍ତୁତି ତାହାର ମଧ୍ୟ ସମୀକ୍ଷା କରିଥିଲେ। ଆଜି ଯେଉଁ ସମୀକ୍ଷା କୁହାଯାଉଛି, ଏ ସମୀକ୍ଷା ପରେ କିଛି ନା କିଛି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବାକୁ ଯାଉଛନ୍ତି। ବିଶେଷ କରି ଦେଖିବେ ଜଗତସିଂହପୁର ହେଉ, ପୁରୀ ହେଉ, ପାରାଦ୍ୱୀପ ହେଉ, କିମ୍ବା ସେପଟେ ବାଲେଶ୍ୱର, ଭଦ୍ରକ, ଏହିସବୁ ତମାମ ଅଞ୍ଚଳକୁ ଅଧିକ ଫୋକସ୍ ନିଆଯିବ ଏବଂ ଯେଉଁ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ ତାଙ୍କର ସୁରକ୍ଷାକୁ ପ୍ରାଥମିକତା ଦିଆଯିବ। ଆଜି ଏହି ବୈଠକର ମୁଖ୍ୟ ପ୍ରସଙ୍ଗ ସେୟା ରହିବ, ଯେଉଁ ଲୋକ ସ୍ଥାନାନ୍ତରିତ ହେବେ ତାଙ୍କର ସୁରକ୍ଷାକୁ ପ୍ରାଥମିକତା ଦିଆଯିବ, ଯେହେତୁ ସଂକ୍ରମଣର ବର୍ତ୍ତମାନ ସମୟ ରହିଛି। ତା ସହିତ ଯେତେବେଳେ ମହାବାତ୍ୟା ଟାଇପ୍ର ଗୋଟିଏ ବଡ଼ ସଙ୍କଟକୁ ଆମେ ସାମ୍ନା କରିବାକୁ ଯାଉଛେ, ଏଭଳି ସ୍ଥିତିରେ ଦୁଇଟି ଦିଗକୁ ଦେଖିକରି କିଭଳି ଲୋକମାନଙ୍କ ସୁରକ୍ଷା ରଖାଯିବ ଏବଂ ତା ସହିତ ତାଙ୍କୁ ଗୋଟିଏ ପ୍ରକାର ସଂକ୍ରମଣକୁ ଦୂରେଇ ରଖାଯିବ, ସେ ନେଇ ସମସ୍ତଙ୍କୁ କୁହାଯାଇଛି ଯେ ଅତି କମ୍ରେ ଯାହାକୁ ବି ଅଣାଯାଉଛି ସେମାନଙ୍କ ଭିତରେ ସାମାଜିକ ଦୂରତା ରକ୍ଷା କରାଯିବ ଏବଂ ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ ଆସିବା ପୂର୍ବରୁ ଆଣ୍ଟିଜେନ୍। ନିହାତି ଭାବରେ, ଯେ ଆଜି ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ କେଉଁ ସବୁ ବିଷୟରେ ଆଲୋଚନା କରୁଛନ୍ତି, କେତେ ସରକାର ପ୍ରସ୍ତୁତ ହେଉଛନ୍ତି, କାହିଁକିନା ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ ଏହାକୁ ଫୋକସ୍ କରାଯାଉଛି, ପାଖାପାଖି 14 ଜିଲ୍ଲା ପ୍ରଭାବିତ ହେବାର ଯାହା ଆଶଙ୍କା କରାଯାଉଛି, ସେଥିପାଇଁ ଆଜି ବୈଠକ ବସିବ, ଏଥିରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି, ଆମ ଭୁବନେଶ୍ୱର ପ୍ରତିନିଧି ବାବଦରେ ଆମ ସହିତ ଆଲୋଚନା କରୁଥିଲେ। ତେବେ ଏ ସମ୍ପର୍କିତ ଖବର ଆଗକୁ ଜାରି ରହିବ, ହେଲେ ସମୟ ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ତେବେ ବାତ୍ୟାର ୟଶ ମୁକାବିଲା ନେଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ଅର୍ଗସ୍। ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି ଲୋକେ, ରାଜନୈତିକ ଦଳ, ସାମାଜିକ ସଂଗଠନ, ଯୁବ ସଂଗଠନଙ୍କ ସହାୟତା ପ୍ରସ୍ତୁତି ଆରମ୍ଭ ହେଲାଣି। ଏଥର ଜନଭାଗିଦାରୀରେ ସଫଳ ହେବେ ବାତ୍ୟା ମୁକାବିଲା। ତେବେ କେନ୍ଦ୍ରାପଡ଼ାରେ କେମିତି ପ୍ରସ୍ତୁତ ହେଉଛନ୍ତି ଲୋକେ, ତାକୁ ନେଇ ଶୁଣିବା ସେମାନଙ୍କ ମତାମତ। ଯେକୌଣସି ବାତ୍ୟା ଆସୁଛି ସବୁଥିରେ ସରକାର କେବଳ ଘୋଷଣା କରିଦେଇକରି ସେଭଳି ଭାବରେ ଏତେଟା ତତ୍ପର ହୋଇନାହାନ୍ତି, କିନ୍ତୁ ଲୋକମାନେ ସଚେତନ ହୋଇକରି, ଲୋକମାନେ ଯେହେତୁ ଖବର ମାଧ୍ୟମରେ ଜାଣୁଛନ୍ତି ଏଭଳି ବଡ଼ ବଡ଼ ବାତ୍ୟାର ଆଶଙ୍କା ରହୁଛି, ଲୋକମାନେ ନିଜ ନିଜେ ସଚେତନ ହେଉଛନ୍ତି ଏବଂ ଚେଷ୍ଟା କରୁଛୁ ଆମେ ବିଭିନ୍ନ ଏଇ ସୋସିଆଲ ୱାର୍କ ମାଧ୍ୟମରେ ଆମେ ଏଇ ବାତ୍ୟାର ଯେଉଁ ଭୟାବହତା ଅଛି କିଭଳି ତାକୁ ସମ୍ମୁଖୀନ ହୋଇପାରିବେ ଏବଂ ନିଶ୍ଚିତ ବିପଦ ମୁହଁରୁ ସମସ୍ତେ ରକ୍ଷା ହୋଇପାରିବେ, ଧନ ଜୀବନ ସୁରକ୍ଷିତ ହୋଇପାରିବ, ସେଥିପାଇଁ ସମସ୍ତେ ଯତ୍ନବାନ ହେବା ଉଚିତ। ଆମେମାନେ ସଜାଗ, ଯେଉଁମାନେ ଯେଉଁ ଛୋଟ ପିଲା ହେଉ କି ବୟସ୍କ ବୃଦ୍ଧ ବ୍ୟକ୍ତି ହେଉ, ସେମାନଙ୍କୁ ନେଇକି ଆମେ ବାତ୍ୟା ଶସ୍ତ୍ରକୁ ନେଇଯିବା ପାଇଁ ଆମେ ଯେତିକି ସଜାଗ ରହିବା, ସେମିତି ଆମର ଯେଉଁ ରହିଛନ୍ତି ଯେଉଁ ରେଡ଼୍ କ୍ରସ୍ ତରଫରୁ ଯେଉଁ ବ୍ୟକ୍ତିମାନେ ରହିଛନ୍ତି ସେମାନେ ସଜାଗ ହେବା ଦରକାର। ସେମାନେ ବି ତାଙ୍କୁ ସତର୍କ କରାଇକିରି ସେମାନଙ୍କୁ ବାସ୍ୟା ଆଶ୍ରୟକୁ ନେଇଯାଇକିରି ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ରହିବା ପାଇଁ ବାସସ୍ଥାନ କିମ୍ବା ଉଚ୍ଚ ଜାଗା ସେଠିକୁ ନେଇଯାଇକି ରଖିଲେ ଆମେ ବହୁତ ଖୁସି ହେବୁ। ତେବେ ବାତ୍ୟା ୟଶ ମୁକାବିଲା ନେଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ଅର୍ଗସ୍। ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି ଲୋକେ, ରାଜନୈତିକ ଦଳ, ସାମାଜିକ ସଂଗଠନ, ଯୁବ ସଂଗଠନଙ୍କ ସହାୟତାରେ ପ୍ରସ୍ତୁତି ଆରମ୍ଭ ହେଲାଣି। ଏଥର ଜନଭାଗିଦାରୀରେ ସଫଳ ହେବ ବାତ୍ୟା ମୁକାବିଲା। ତେବେ ଜଗତସିଂହପୁରରେ କିପରି ରହିଛି ଲୋକଙ୍କ ପ୍ରସ୍ତୁତି, ସେଠାରେ ରହିଛନ୍ତି ଆମ ପ୍ରତିନିଧି ମାନସ କାନୁନଙ୍କୁ। ସମ୍ଭାବ୍ୟ ବାତ୍ୟା ୟଶକୁ ନେଇକରି ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫରୁ ଯେତିକି ବ୍ୟବସ୍ଥା କରାଯାଇଛି ତାଠାରୁ ଅଧିକ ତତ୍ପର ଦେଖାଯାଉ। ବସ୍ତି ବାସିନ୍ଦାମାନେ ପ୍ରତିବର୍ଷ ସେମାନେ ବାତ୍ୟା ଫେସ୍ କରୁଛନ୍ତି, କିଭଳି ହୁରୁ ହେଉ, ତିତିଲି ହେଉ, ଗତ ଅମ୍ଫାନ ହେଉ,
ସବୁଥିରେ ସେମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ବ୍ୟାପକ ଭାବରେ। କିନ୍ତୁ ଆଜି ଆମେ ପହଞ୍ଚିଛୁ ଜଗତସିଂହପୁର ଯେଉଁ ସଦର ମହକୁମା ରହିଛି, ଯେଉଁ ହାଟ ବଜାର ସ୍ଥିତ ବସ୍ତି ରହିଛି, ସେମାନେ କିଭଳି ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନେ ଝୁପୁରୁ ଘରେ ରହୁଛନ୍ତି, ପ୍ରତିବର୍ଷ ବାତ୍ୟାରେ ସେମାନେ କ୍ଷୟକ୍ଷତି ହେଉଛି, ସେମାନଙ୍କର କିଭଳି ଭାବରେ ଏ ଯେଉଁ ବାତ୍ୟା ଆସୁଛି ୟସ୍ ଆସୁଛି ୟସ୍କୁ ନେଇକି ସେମାନେ କେତେ ଭୟଭୀତ ଅଛନ୍ତି, ଏବଂ ତାପରେ ସେମାନେ କ'ଣ ସବୁ ସାଇତିକି ରଖିଛନ୍ତି, ଏବଂ ସେମାନେ ଯେଉଁଠିକି ବାତ୍ୟା ଆସୁଛନ୍ତି ସେମାନେ ଯିବେ ସେଥିପାଇଁ କେତେ ପରିମାଣ ପ୍ରିପାରେସନ୍ ହେଇଛି ଯେ ଆସୁଛୁ ତାଙ୍କ ସାଙ୍ଗରେ ଗୋଟେ ଆଲୋଚନା କରିବା। ପ୍ରତିବର୍ଷ ବାତ୍ୟା ଆସୁଛି, ପୁଣି ଏ ବର୍ଷ ଗୋଟେ ୟସ୍ ଆସୁଛି, ୟସ୍କୁ ନେଇକି ଯେଉଁ ସମ୍ଭାବ୍ୟ ବାତ୍ୟା ଦୁଇ ଚାରି ଦିନ ଭିତରେ ଆସୁଛି, ଏହାକୁ ନେଇକି କେତେ ପରିମାଣରେ ଭୟଭୀତ ଅଛନ୍ତି ଏବଂ ତା ପାଇଁ କ'ଣ ପ୍ରସ୍ତୁତି କରୁଛନ୍ତି? ଆମେ ତ ଏମିତି ବାତ୍ୟାରେ ପାଣି ଖାଇକି ତ ସଦାବେଳେ ପଡ଼ିକି ରହିଛୁ, ଆସ୍ତେ ତଳି ଗଲାବେଳକୁ ଆସ୍ତେ ତଳି ତ ଖାଇବା ପିଇବା ପାଣି ଯୋଗାଇବାକୁ ବି ଦେବା ତାଙ୍କର ସରକାରର କିଛି ନାହିଁ, ଆଉ ସେଇ ଅସୁବିଧାରେ ଆମେ ରହିକି ଏବେ ଭାବୁଛୁ କାଲି ତେବେ କାଲି ଯେଉଁ ଛାଡ଼ିକି ବାତ୍ୟାଟା ହେବ କ'ଣ କରିବୁ ସେଇ ଚିନ୍ତାଟା କରୁଛୁ। ଆଗରୁ ବାତ୍ୟା ଆସିଛି, ବହୁ ବାତ୍ୟାକୁ ଆପଣ ସାମ୍ନା କରିଛନ୍ତି, ପୁଣି ଗୋଟେ ବାତ୍ୟା ଯାହାକୁ ଭୟଙ୍କର ବାତ୍ୟା ଆସିଛି କହୁଛନ୍ତି, ୟାକୁ ନେଇକି କ'ଣ ପ୍ରିପେୟାର ଅଛନ୍ତି, କେମିତି ବ୍ୟବସ୍ଥା କରୁଛନ୍ତି? କିଛି ବ୍ୟବସ୍ଥା କରୁନୁ, ସେଇ ତ ଜରି ଟାଙ୍କିକି ରହିଛୁ, ତାପରେ ଯାହା ହେବ ଭଗବାନ ଆମକୁ ଯାହା ଯେମିତି ରଖିବୁ ଆମେ ସେମିତି ରହିବୁ। ବାତ୍ୟା ଆସିଲେ କେଉଁଠିକି ଯିବୁ? ଏଇ ସ୍କୁଲକୁ ଯିବୁ ଆଉ କ'ଣ କହିବା। ଆଉ ଆଉ ଅଛନ୍ତି ଏଠି ସ୍ଥାନୀୟ ଅଛନ୍ତି, ଯେଉଁ ପୁଣି ବାତ୍ୟା ଆସୁଛି, ପ୍ରତିବର୍ଷ ବାତ୍ୟା ଆସୁଛି ଏବଂ ଏହାକୁ ଆପଣମାନେ ସାମ୍ନା କରୁଛନ୍ତି, ପୁଣି ଯେଉଁ ବାତ୍ୟା ଦୁଇ ଚାରି ଦିନ ପରେ ଆସିବ ଯାହା 26 ତାରିଖ ସୁଦ୍ଧା ପହଞ୍ଚିବ, ଯେଉଁ ଭୟଙ୍କର ବାତ୍ୟା ରହୁଛି, ଏହାକୁ କେମିତି ସାମ୍ନା କରିବେ? ଡରି ମରିକିରି ରହିବା କଥା, ଆଉ ଜୀବନକୁ ପାଣି ଛଡ଼ିକି ଆମେ ରହିଛୁ, ଆଉ ବାତ୍ୟା ହେଲେ ପବନ ହେଲେ ସେଇ ଷ୍ଟାଡ଼ିୟମ ଭିତରକୁ ପଳେଇ ଯାଉଛୁ ଡର ଭୟର, ଆଉ ପିଲା ଛୁଆ ଯିଏ ଯେମିତି ଧରିକି ଯାଉଛୁ, ଘର ଦ୍ୱାର ତ ଉଡ଼େଇକି ଭାଙ୍ଗି ଭଙ୍ଗା ଦେଇକି ଯାଉଛୁ, ବାତ୍ୟା ଯେତେ ଥର ବାତ୍ୟା ହେଉଛୁ ଘର ଦ୍ୱାର ଭାଙ୍ଗି ଦେଉଛୁ, ଆଉ ଏଇ ଯେ ସରକାର ତ କାହିଁକି ଆମ କଥା କେହି ବୁଝାବୁଝି କିଛି କରୁନାହିଁ, କିଛି କିଛି ସାହାଯ୍ୟ ବି ଆମକୁ କିଛି ଦେଉନାହାନ୍ତି, କାହିଁ ଆମେ ତ ସେମିତି ଅଥାଇ ଯେମିତି ସେମିତି ଅଥାଇ ହେଇକି ରହିଛୁ, କେଇଟି ଆମ କଥା କିଏ ବୁଝୁଛୁ କାହିଁ? ପୁଣି କ'ଣ ବ୍ୟବସ୍ଥା କରିଛନ୍ତି ଧର ବାତ୍ୟା ଆସିଲେ କିଭଳି ଭାବରେ ଘର ଯେଉଁ ଜିନିଷପତ୍ର ରହିଛି ଏବଂ ତା ସହିତ ଯାହା ବି ସବୁ ଛାଡ଼ି ଛୁଡ଼ା ଦେଇକି ଜୀବନ ଧରିକି ଆମେ ପଳାଉଛୁ, ଯେଉଁ ଜିନିଷପତ୍ର ଯାହା ରହୁଛି ତାକୁ ଆମେ ଛାଡ଼ି ଦେଇକି ଜୀବନ ଧରିକି ଆମେ ଯେଇଠି ଆଶ୍ରୟ ପାଉଛେ, ଯେଇଠି ଆପଣମାନେ କହୁଛନ୍ତି ଆମେ ସେଇ ଜାଗାକୁ ପଳେଇ ଯାଉଛେ। କ'ଣ କହିବେ, ଆମ ପାଖରେ ଆଉ ଜଣେ ରହିଛନ୍ତି, ଆପଣ ଜୀବନ ଭିତରେ ବହୁ ବାତ୍ୟା ଦେଖୁଛନ୍ତି, ପୁଣି ଗୋଟେ ବାତ୍ୟାର ସମ୍ଭାବନା ରହିଛି, ଏହାକୁ ନେଇକି କେତେ ଭୟଭୀତ ଅଛନ୍ତି? ଆଜ୍ଞା, ସବୁବେଳେ ତ ଡର, ଯେମିତି ଘର ଘର ଭାଙ୍ଗିକିରି ଇଦ୍ୱାରା ଖରା, ସେଇଠି ଜରି ପକେଇକି ରହିଛି, ପିଲା ଛୁଆ ରହିବ କେମିତି ସେଇ ଭୟ ରହିଛି, ଜୀବନ ନେଇକି ଯିବି ଜିନିଷପତ୍ର ଫେରେ ଲୁଟ୍ ହେଇଗଲେ ଗଲା, ଆଉ କ'ଣ କରିବି, ଆଉ ଉପାୟ ଆମର କ'ଣ? କିଭଳି ଭାବରେ ସହାୟତା ବାତ୍ୟା ଯେଉଁ ସମୟ ଆସେ ଆପଣ ଯାଆନ୍ତି, ପୁଣି କ'ଣ କହିବେ? ଆମ କ'ଣ କରିବାର ଉପାୟ ଅଛି, ଜରି ପକେଇକି ରହିଛୁ, ଘର ହବ ବୋଲିକି ଘର ନାହିଁ, ବାତ୍ୟା ହେଲା ମାତ୍ରେ ଜିନିଷପତ୍ର ଛାଡ଼ି ଦେଇକି ଅପେକ୍ଷା ଛୁଆ ଧରିକି ପଳେଇ ଯିବାକୁ ପଡ଼ିବ, ଇଆଡ଼େ ସବୁ ବିଷୟରେ ଗଲତି, କ'ଣ କରିବି ବୋଲିକି ଆଉ ମୁଣ୍ଡ କାମ କରୁନାହିଁ। ଏଗା କିଭଳି ଭାବରେ ଏ ଯେଉଁ ବାତ୍ୟା ଆସୁଛି, ସମସ୍ତଙ୍କ ମନ ଭିତରେ ଭୟ ସଞ୍ଚାର ହୋଇଛି, ଜୀବନ ବଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ସେମାନେ ଯେଉଁ ରହିଛି ସ୍କୁଲ ବାତ୍ୟା ଆଶ୍ରୟ ରହିଛି, ସ୍କୁଲ ଘର ରହିଛି, ସେତିକି ସେମାନେ ପଳେଇବେ ବୋଲି ଯାହା କହୁଛନ୍ତି। ଆମ ପାଖରେ ଆଉ କିଛି ଲୋକ ଅଛନ୍ତି, ବସ୍ତିବାସୀ ରହିଛନ୍ତି, ଯେଉଁ ଦୀର୍ଘ ଦିନରେ ଆପଣ ରହିଛନ୍ତି, କିଭଳି ଭାବରେ ଗୋଟିଏ ପରେ ଗୋଟିଏ ବାତ୍ୟାକୁ ଆପଣ ସାମ୍ନା କରୁଛନ୍ତି, ପୁଣି ଗୋଟେ ବାତ୍ୟା ଆସିଛି, ଏହାକୁ କିଭଳି ସାମ୍ନା କରିବେ, କ'ଣ କହିବେ? କ'ଣ ଆଉ କହିବୁ, ଏଇ ବାତ୍ୟାସ୍ଥଳୀରେ ତ ଆମେ ସଦାବେଳେ ଏମିତି ମରି ପଡ଼ିକି ରହୁଛୁ, ଖାଲି କେଉଁଠିକି ପଳେଇଗଲେ ଆଡ଼େ ଘର ଚିନ୍ତା, ବାହାର ଚିନ୍ତା, ପିଲା ଛୁଆର ଚିନ୍ତା, ଏଇ ତ ଆଉ କ'ଣ ଅଛି। ବାତ୍ୟା ଆସୁଛି, ତାକୁ ନେଇକି କେତେ ପ୍ରିପେୟାର ଅଛି ନିଜେ, ପ୍ରିପେୟାର ରହିବୁ, ଆମ ତ ଘର ଦୁଆର ତ ଭଙ୍ଗା ହେଇଯାଇଛି, ଏ ଜିନିଷପତ୍ର ଛାଡ଼ି ଚୁଡ଼ିକି କୁଆଡ଼େ ଯିବୁ, ଆମେ କୁଆଡ଼େ ଛାଡ଼ିକି ଯିବୁ, ଯେଉଁଠି ପାଳୁ ସେଇଠି ମରିବୁ, ଆଉ ଯିବା କୁଆଡ଼େ, ଯିବାକୁ ଆଉ ବାଟ ନାହିଁ ଆମର। ଖାଇବା ପିଇବା ପାଇଁ କିଛି ସଞ୍ଚୟ କଲଣି? କ'ଣ କରିବୁ, ଆଜି ଏ ଦୀର୍ଘ ବର୍ଷ, ଆଜି 2.5 ବର୍ଷ ହେଲା ଇଏ ଯେଉଁ ରୋଗ ବାହାରିଛି, ଆମକୁ ତ ଖଟିବାକୁ ଯିବାକୁ ଦେଉନି, ପଦାକୁ ବାହାରିବାକୁ ଦେଉନି, ଆଉ ଆମେ କେଉଁଠୁ କ'ଣ ଆଣିକି ରଖିବୁ, ଆମର ରଖିବାର ଚାନ୍ସ କିଛି ନାହିଁ। ଯେଉଁ କହୁଛନ୍ତି, ଆମକୁ କହୁଥିଲେ ଯେ ବସ୍ତି ବାସିନ୍ଦା କରୋନା ମହାମାରୀରେ ଦୀର୍ଘ 1.5 ବର୍ଷରୁ ଉଦୟମାନ ସେ ଘାଣ୍ଟି ଚକଟି ହେଉଛନ୍ତି ଏବଂ ବାହାରକୁ ଯିବାକୁ ମଧ୍ୟ କରୋନା ସଂକ୍ରମଣକୁ ଯାଇପାରନ୍ତି, ଯାହାକି ସେମାନେ ଦିନ ମଜୁରିଆ ଭାବେ କାମ କରନ୍ତି, ଯେଉଁ 2 ପଇସା ରୋଜଗାର କରନ୍ତି, ପରିବାର ପ୍ରତିପୋଷଣ ହୁଏ, କିନ୍ତୁ ଗୋଟିଏ ପଟେ କରୋନା ମହାମାରୀ ସେମାନଙ୍କୁ ଘାଇରା କରିଥିବା ବେଳେ ଅନ୍ୟପଟେ ଯେଉଁ ବାତ୍ୟା ଆସୁଛି ତାକୁ ନେଇ ମଧ୍ୟ ନିଜ ଭିତରେ ଭୟ ସଞ୍ଚାର ହୋଇଛି, କିଭଳି
ସାଗରରେ ଜାହାଜ ବୁଡ଼ି ଓଡ଼ିଆ ଯୁବକଙ୍କ ମୃତ୍ୟୁ ଘଟଣା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପ ପରେ ଓଡ଼ିଶାରେ ପହଞ୍ଚିଲା ମୃତଦେହ। ବାତ୍ୟା ତାଉତେ ପ୍ରଭାବରେ ମୁମ୍ବାଇଠାରୁ 65 କିଲୋମିଟର ଦୂରରେ ଆରବ ସାଗରରେ ପଣ୍ୟବାହୀ ଜାହାଜ P305 ବୁଡ଼ି ଘଟଣାରେ ମାସୁ ଆସୋସିଏଟ୍ ସଂସ୍ଥାରେ ସୁପରଭାଇଜର ଭାବେ କାର୍ଯ୍ୟରତ ଓଡ଼ିଆ ଯୁବକ ଗୋଲକ ସାହୁଙ୍କର ମୃତ୍ୟୁ ହୋଇଥିଲା। ଗୋଲକଙ୍କ ଘର ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ କିସ୍ମତ ଗାଁରେ। ତାଙ୍କ ପରିବାର ଲୋକେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରିବା ପରେ କେନ୍ଦ୍ରମନ୍ତ୍ରୀ ଏହି ଘଟଣାରେ ହସ୍ତକ୍ଷେପ କରିବା ସହ ମୃତଦେହକୁ ଓଡ଼ିଶା ପହଞ୍ଚାଇବାର ବ୍ୟବସ୍ଥା କରିଥିଲେ। ସେପଟେ ଗତକାଲି ବିଳମ୍ବିତ ରାତିରେ ଗୋଲକଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଓଏନ୍ଜିସି କମ୍ପାନୀରେ ପାଣି ଜାହାଜରେ ବୁଡ଼ିକିରି ଚାଲିଗଲା। କହିବି କ'ଣ, ମୋ ଭାଇ ସିଆଡ଼ରୁ ତାର ଘର ଦ୍ୱାର ନାହିଁ, ସେଇ ଗୋଟିଏ ମାତ୍ର ଝିଅ। ମୋତେ ସିଏ ନ୍ୟାୟ ଦେଉଛି, ଏ କମ୍ପାନୀ ଠକି ଦେଇକି 11 ତାରିଖରେ ଆସିବା କଥା ଆସି ନ୍ୟାୟ ନାହିଁ। 17 ତାରିଖ ପର୍ଯ୍ୟନ୍ତ କଲା, ମୋ ଭାଇ ମୋ କତିକି ଫୋନ୍ କରିଦେଲା, କହିଲା ଭାଇ ମୁଁ ମେ 10 ତାରିଖ ଯିବି, ଯାହାଫଳରେ କି ସେ କମ୍ପାନୀ କ'ଣ କଲା, ମୋ ଭାଇ ଆଜି ପାଣି ହେଇକି ସେଠି ପ୍ରାଣ ଗଲା। ତାପରେ ତ ମୋର ଯୋଗାଯୋଗ ନାହିଁ, ମୁଁ କେମିତି ଜାଣିନି କ'ଣ। ସୌତୁଣୀକୁ ଜୀବନରୁ ମାରିବାକୁ ଉଦ୍ୟମ କରି ଫେଲ୍ ହେଲା ସୌତୁଣୀ। ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ ଘଟିଛି ଏମିତି ଘଟଣା। ଏମ୍ସ ହସ୍ପିଟାଲ ନିକଟରେ ଥିବା ଶ୍ରାବଣୀ ଆପାର୍ଟମେଣ୍ଟରେ ରହୁଛନ୍ତି ସୁଶାନ୍ତ କୁମାର ପତ୍ର ଓ ତାଙ୍କ ପରିବାର। ଗତକାଲି ରାତିରେ ସୁଶାନ୍ତଙ୍କ ପ୍ରଥମ ପତ୍ନୀ ଲୋପାମୁଦ୍ରା ବିଶ୍ୱାଳ ତାଙ୍କର ଦ୍ୱିତୀୟ ପତ୍ନୀଙ୍କୁ ପଇସା ଆଣିବା ବାହାନା ଦେଖାଇ ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣା ନେଇ ଆସିଥିଲେ। ସେଠାରେ ଥିବା ଜଙ୍ଗଲରେ ମହିଳା ଜଣଙ୍କୁ ଲୋପାମୁଦ୍ରା ଓ ଅଟୋ ଡ୍ରାଇଭର ଜୀବନରୁ ମାରିବାକୁ ଉଦ୍ୟମ କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ଆହତ ମହିଳା। ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଘଟଣାସ୍ଥଳରେ ପହଞ୍ଚିବା ପରେ ଉକ୍ତ ମହିଳାଙ୍କୁ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରିଥିଲେ। ସେପଟେ ସ୍ଥାନୀୟ ଅଞ୍ଚଳରେ ବହୁତ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ଥିବାରୁ ସେହି ଅଞ୍ଚଳରେ ଗୋଟିଏ ଫାଣ୍ଡି ନିର୍ମାଣ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରି ଆସୁଛନ୍ତି। ତେବେ ସମୟ ସରିଛି, ବୁଲେଟିନ୍କୁ ଏଠି ସରିଛି, ବିଦାୟ ଦିଅନ୍ତୁ, ନମସ୍କାର।